ଓଡ଼ିଆ ସିନେମା ଜଗତର ସବୁଠାରୁ ଲୋକପ୍ରିୟ ଏବଂ ଆଦର୍ଶ ଯୋଡ଼ି ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତି। ତାଙ୍କର ପ୍ରେମ କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ଅପରାଜିତାଙ୍କୁ ଉତ୍ତମ ପ୍ରେମ ନିବେଦନ କରିଥିଲେ, ଆଉ ଅପରାଜିତା ହଁ କହିବାକୁ 7 ବର୍ଷ ଲଗାଇଥିଲେ। ପ୍ରଥମ ଦେଖାରୁ ହିଁ ଉତ୍ତମ ଅପରାଜିତାଙ୍କୁ ଭଲ ପାଇ ବସିଥିଲେ। ଆସନ୍ତୁ ଜାଣିବା ଏ ଦୁଇ ପ୍ରେମପକ୍ଷୀଙ୍କ ବିଷୟରେ କିଛି ଅଜଣା କଥା। ପ୍ରଥମ ସାକ୍ଷାତ। ଉତ୍ତମ ମହାନ୍ତି ସେତେବେଳକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର ଭାବେ ନିଜକୁ ପ୍ରତିଷ୍ଠିତ କରିସାରିଥିଲେ। ଅପରାଜିତା ମହାନ୍ତି ସୀତା ଲବକୁଶ ଚଳଚ୍ଚିତ୍ର ମାଧ୍ୟମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ସାକ୍ଷାତ ସେଟ୍ରେ ହିଁ ହୋଇଥିଲା। ବନ୍ଧୁତାରୁ ପ୍ରେମ। ପରଦା ଉପରେ ଏହି ଯୋଡ଼ିଙ୍କୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଫୁଲଚନ୍ଦନ, ଜଗା ହାତରେ ପଘା, ସହରୀ ବାଘ ଭଳି ଅନେକ ସୁପରହିଟ୍ ଫିଲ୍ମରେ ସେମାନେ ଏକାଠି କାମ କରିଥିଲେ। ଏକାଠି କାମ କରୁ କରୁ ସେମାନଙ୍କ ମଧ୍ୟରେ ବନ୍ଧୁତା ଗଭୀର ହୋଇଥିଲା ଏବଂ ପରେ ତାହା ପ୍ରେମରେ ପରିଣତ ହୋଇଥିଲା। ବାସ୍ତବ ଜୀବନର ସାଥୀ। କେବଳ ପରଦା ପଛରେ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ସେମାନେ ପରସ୍ପରକୁ ଜୀବନସାଥୀ ଭାବେ ବାଛିବାକୁ ନିଷ୍ପତ୍ତି ନେଇଥିଲେ। 1987 ମସିହାରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେମାନଙ୍କ ବିବାହ ସେ ସମୟର ସବୁଠାରୁ ଚର୍ଚ୍ଚିତ ବିଷୟ ଥିଲା। ପାରସ୍ପରିକ ସମ୍ମାନ। ଉଭୟ ଉଭୟଙ୍କ କାମ ଏବଂ ବ୍ୟକ୍ତିତ୍ୱକୁ ସମ୍ମାନ ଦିଅନ୍ତି, ଯାହା ସେମାନଙ୍କ ସମ୍ପର୍କର ମୂଳଦୁଆ। ଆଦର୍ଶ ଯୋଡ଼ି। ଆଜି ବି ଓଡ଼ିଶାର ଘରେ ଘରେ ସେମାନଙ୍କୁ ଏକ ଆଦର୍ଶ ଦମ୍ପତି ଭାବେ ଗଣାଯାଏ। ପରିବାର। ସେମାନଙ୍କ ପୁଅ ବାବୁସାନ ମହାନ୍ତି ମଧ୍ୟ ଆଜି ଓଡ଼ିଆ ସିନେମା ଜଗତରେ ଜଣେ ନାମୀ ଦାମୀ ଅଭିନେତା। ଉତ୍ତମ ଅପରାଜିତାଙ୍କ ପ୍ରେମ କାହାଣୀ ଏକ ବିଶ୍ୱାସ ଏବଂ ସମର୍ପଣର ଏକ ସୁନ୍ଦର ଉଦାହରଣ।